ଆମ ପରିଚୟଟା ଦେବେ ତ ଆପଣ ନୂତନ ସରପଞ୍ଚ ଆଜି ଦାୟିତ୍ୱ ଗ୍ରହଣ କଲେ କ'ଣ କେମିତି ଲାଗୁଛି ଆପଣଙ୍କୁ? ବହୁତ ଉତ୍ସାହିତ ଲାଗୁଛି, ସମସ୍ତଙ୍କ ସପୋର୍ଟରୁ ଆପଣ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ ଆପଣ ସରପଞ୍ଚ ହେଲା ପରେ ଲୋକମାନେ ଯେଉଁ ଅଧୁରା କାମ ସବୁ ପୂରଣ କରିବେ, କେତେ ଦୂର ଆଶାବାଦୀ ଅଛନ୍ତି ଯାହାକୁ ସକ୍ସେସ୍ ହେବ ବୋଲି? ଆପଣ ବହୁତ ଆଶା ଅଛି, ଯାହା କିଛି ଅପୂରଣ ଅଛି ଆପଣ କ'ଣ କ'ଣ ଅପୂରଣ କାମ ମର୍ଯ୍ୟାଦାରେ ରହିଛି ସବୁ? ଓଡ଼ିଆଙ୍କର ଘର ପାଇନାହାନ୍ତି, ରାସ୍ତା ଯାଇନି, କାହାକୁ ସୁବିଧା ବିଶେଷ ଅସୁବିଧା ଅଛନ୍ତି। ଚଳିତ ନିର୍ବାଚନରେ ଆପଣ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଦେଖୁଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ ବିଜୟ ହେଲେ ଲୋକଙ୍କ ପାଇଁ କାମ କରିବେ, କ'ଣ କହିବେ? ଯେଉଁ ଆଜି ପଞ୍ଚାୟତ ଦାୟିତ୍ୱ ନେଇଛନ୍ତି କ'ଣ କହିବେ? ନିର୍ବାଚନ ଜୋରଦାର ଲଢ଼େଇ ଚାଲିଥିଲା, ଆପଣ ଜିତାପଟ କଲେ, ବିଜୟ ହାସଲ କଲେ, ଏହାର ଶ୍ରେୟ କାହାକୁ ଦେବେ? ଗ୍ରାମ ପଞ୍ଚାୟତ ସମସ୍ତଙ୍କ। ଥ୍ୟାଙ୍କ ୟୁ।